ଆମରି ମନ ପସନ୍ଦର ଜିନିଷକୁ ଆମ ଆଡକୁ ଆକୃଷ୍ଟ କରିବା ପାଇଁ ଗୋଟିଏ ଯାଦୁ ଶବ୍ଦ ଆଜି ଆମେ ଶିଖିବା। ସେହି ଯାଦୁ ଶବ୍ଦଟି ହେଉଛି ଗ୍ରାଟିଟ୍ୟୁଡ୍। ଆଉ ଏହି ଗ୍ରାଟିଟ୍ୟୁଡ୍ ଶବ୍ଦ ପ୍ରୟୋଗ ଫଳରେ ଆମରି ମନ ପସନ୍ଦର ଜିନିଷ ଆମ ଆଡକୁ ଆମେ ଆକୃଷ୍ଟ କରି ପାଇପାରିବା ମଧ୍ୟ। ଏ ୟୁନିଭର୍ସ ଦେୟ ମୁକ୍ତ ଭାବରେ ସବୁ କିଛି ସାଇତି ରଖିଛି। ବାୟୁ, ଜଳ, ପକ୍ଷୀର ସଙ୍ଗୀତ ସବୁକିଛି ଆମେ ଦେୟ ମୁକ୍ତ ଭାବରେ ପାଇପାରୁ। ଏ ସଂସାରରେ ଆପଣ ଯେତେ ଦ୍ରବ୍ୟ ଦେଖୁଛନ୍ତି ସବୁ ଦ୍ରବ୍ୟରେ ଉର୍ଜା ରହିଛି। ଆପଣ ଶରୀର ମଧ୍ୟ ଉର୍ଜାରେ ଗଠିତ। ସମୁଦ୍ର ତରଙ୍ଗ, ଆକାଶ, ପାହାଡ, ପର୍ବତ ସବୁ ଜିନିଷରେ ଉର୍ଜା ରହିଛି। ଏପରିକି ଭଗବାନଙ୍କ ଶରୀର ମଧ୍ୟ ଉର୍ଜାରେ ଗଠିତ। ତେଣୁ ଭଗବାନ କହିଛନ୍ତି, ମୁଁ ସକଳ ଦ୍ରବ୍ୟରେ ବିଦ୍ୟମାନ। କଣ ଆପଣ ଦୌଳବାନ ହେବା ପାଇଁ ଚାହାନ୍ତି କି? ଆପଣ ଆରୋଗ୍ୟ ହେବା ପାଇଁ ଇଚ୍ଛୁକ କି? ଆପଣଙ୍କ ଜୀବନରେ କେଉଁ ଭଳି ଜୀବନ ସାଥୀକୁ ଆକୃଷ୍ଟ କରିବା ପାଇଁ ଚାହାନ୍ତି? ଆପଣଙ୍କ ଆକାଉଣ୍ଟରେ କେତେ ବ୍ୟାଙ୍କ ବାଲାନ୍ସ ରଖିବାକୁ ଇଚ୍ଛୁକ? ହଁ, এই ୟୁନିଭର୍ସ କୁ ଆପଣ ଯାହା ମାଗିବେ ତାହା এই ୟୁନିଭର୍ସ ଆମକୁ ଯୋଗାଇ ଦେବ। ନମସ୍କାର, ମୁଁ ଭାଗୀରଥୀ ସାଗର। ଆଜି ଆପଣମାନଙ୍କୁ ଗୋଟେ ଯାଦୁ ଶବ୍ଦ କହିବି, ଯେଉଁ ଶବ୍ଦ ପ୍ରୟୋଗ ଫଳରେ ଆପଣଙ୍କର ଜୀବନ ବଦଳିଯିବ, ଚମକିଯିବ। ବିଶ୍ୱ ଇତିହାସ ପୃଷ୍ଠା ଓଲଟାଇଲେ ଯେଉଁମାନେ ବି ସାମ୍ରାଜ୍ୟର ଅଧିକାରୀ ହୋଇଛନ୍ତି, କଳକାରଖାନାର ମାଳିକ ହୋଇଛନ୍ତି, ଆଉ ପଦ ପଦବୀର ଅଧିକାରୀ ହୋଇପାରିଛନ୍ତି, ସେମାନେ ଜାଣିଥିଲେ ଏହି ବିଚିତ୍ର ନିୟମ ଲ ଅଫ୍ ଆଟ୍ରାକ୍ସନ। ଏହି ୟୁନିଭର୍ସର ଗ୍ରାଭିଟେସନ ନିୟମ ଭଳି ଆଉ ଗୋଟିଏ ନିୟମ ରହିଛି। ସେହି ନିୟମଟି ହେଉଛି ଲ ଅଫ୍ ଆଟ୍ରାକ୍ସନ। ଆପଣ ହିଁ ଆପଣଙ୍କ ଜୀବନର ମୂର୍ତ୍ତିକାର। ଆପଣ ଆପଣଙ୍କ ଜୀବନକୁ ଯେଉଁ ଢଙ୍ଗରେ ଗଠନ କରିବେ, ସେହି ଢଙ୍ଗରେ ଆପଣଙ୍କ ଜୀବନ ଗଠିତ ହେବ। ଏ ଭିଡିଓରୁ ଆପଣ କିଛି ଶବ୍ଦ ମଧ୍ୟ ଶିଖିପାରିଛନ୍ତି। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ, ସେୟାର, ଲାଇକ୍ ଏବଂ ବେଲ୍ ଆଇକନ୍ ବଟନକୁ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।